ଆଜିର ଦିନର ଆମେ ଦୀର୍ଘ ଦିନ ହେଲା ଆମେ କୁର୍ମାଟି ଟାଟା ମାଇନ୍ସରେ କାମ କରୁଥିଲୁ। ଆମର ଟନ୍ ପିଛା କମ୍ପାନୀ ଦେଉଥିଲା ଆମକୁ 150 ଲେଖାଏଁ, ସେଥିରୁ ଆମେ ପାଉଛୁ 56 ଟଙ୍କା, ଆଉ 94 ଟଙ୍କା କ'ଣ ହେଉଛି ସବୁ ଆମର ସେ ହଡ଼ପ କରିକି ଖାଉଛନ୍ତି। ଆଉ ସେମାନଙ୍କ ଦ୍ୱାରା କହିଲାକୁ ଆମକୁ ଆଜି ଯୋଉ ବନ୍ଦ କରିକି ଦିବସରେ ଆମେ ଘରେ ବସିଛୁ, ଆମକୁ କିଛି ଦେବାର ନାହିଁ। କିଏ ଖାଉଛନ୍ତି? ଡିସି ମହାନ୍ତ, ଗୋବିନ୍ଦ ମହାନ୍ତ, ଟାଟା ମାଇନ୍ସ ନୋଡ଼ି। ଆପଣ ଏ ଯୋଉ ଅଭିଯୋଗ କଲା ପରେ କ'ଣ ଆପଣଙ୍କୁ ଛଟେଇ କରିଦେଇଛନ୍ତି? ହଁ, ପୁରା ଛଟେଇ ଦେଇଛନ୍ତି। ଆମେ 2 ବର୍ଷର ସମ୍ପୂର୍ଣ୍ଣ ଘରେ ବସିଛୁ। କେତେ ପାଖାପାଖି କର୍ମଚାରୀ ଥିଲେ ସେଠି? ଆମର ଥିଲେ 740 ଲୋକ ଥିଲୁ। କୋଭିଡ ସମୟରେ ଯୋଉ ଟଙ୍କାଟା ମିଳିବା କଥା କ'ଣ କ'ଣ ମିଳିଛି? ସେ କୋଭିଡ ଟାଇମରେ ଆମର ଆମ ନାଁରେ 35 ଜଣ ଟଙ୍କା ନାକେ ଆଦାୟ କରିକି ସେ ପଇସା ବି ଆମକୁ ଟୋଟାଲି ଦେବାର ନାହିଁ। ଆମକୁ ସେ ଏବେ ବି ମଝିରେ ଦିନେ ଆସିଥିଲେ ଆମର ପିତିନି ଜଣ ଗଡ଼ି ଆମକୁ ବି ପ୍ରତିଶୋଧ ଦେଇଥିଲେ। ସେ ବି କହିଥିଲେ କୋଭିଡ଼ ଟାଇମ୍ରେ ଯେଉଁ 35 ଜଣ କଟା ହେଇଛି ତୁମକୁ ଆମେ ଦେବୁ, ସେ ପଇସା ବି ଅଛି ବୋଲି ଆମକୁ ସାନ୍ତ୍ୱନା ଦେଇଥିଲେ। ସେ ପଇସା ବି କେତେ ଟଙ୍କା ଆପଣ ପାଇବେ? ଆପଣ ପ୍ରାପ୍ୟ କେତେ ଅନୁମାନିକ କେତେ ପାଇବେ ଆପଣ? 23 କୋଟି ଟଙ୍କା। କେତେ ଜଣ ଅଛନ୍ତି ଶ୍ରମିକ? ଆମର ଶ୍ରମିକ ଅଛନ୍ତି 2000 ଶ୍ରମିକ ଅଛନ୍ତୁ ଅଛୁ। ଆପଣ ପାଇବା ପାଇଁ କାହାକୁ ଅଭିଯୋଗ କରିଛନ୍ତି? ଅଭିଯୋଗ ତ ଆମେ କରିଆଛୁ ଆଗରୁ, ସମସ୍ତଙ୍କୁ କଣ୍ଟ୍ରାକ୍ଟ ବି କୁହାହେଇଛି, ଆମର ବିଧାୟକ ବି କୁହାହେଇଛି, ସେମାନେ ବି ଆମ କଥା ଶୁଣୁନାହାନ୍ତି। ନହେଲେ ଆଗାମୀ ପାଇଁ ଆମେ ଜୋରଦାର କରିକି ଆନ୍ଦୋଳନ କରିବୁ, ନହେଲେ ରାସ୍ତା ରୋକ କରିକି କମ୍ପାନୀ ମାଧ୍ୟମରେ ଆମେ ଜୋରଦାର କରିକି ପୁରା ନିଆଁ ଜଳେଇବୁ, ନିଆଁ ଜଳେଇବୁ ପୁରା ଜୋରଦାର କରିକି। ସାର୍ ଏକାଠି ହେଇଛୁ ସାର୍, ଏମିତି କ'ଣ କରିବି ସାର୍? ଆମେ ତ ଗରିବ ଲୋକ, ଆମେ ତ ଲେବର ଖଟିଲେ ଖାଉଥିଲୁ ନହେଲେ ନାହିଁ। କେଉଁଠି କାମ କରୁଥିଲେ? ଟାଟା ମାଇନ୍ସ ଆଜ୍ଞା, ଲୋଡିଂରେ। କାହା ପାଖରେ? ଆମର ହେଲା ରାଜପାତ୍ର, ଗୋବିନ୍ଦ ମହାନ୍ତ। ଘଟଣା କ'ଣ ସାର୍? ତାହେଲେ 2 ବର୍ଷ ହେଲାଣି ଆମକୁ ତ କାମ ଛୋଟେଇ କରିଦେଲା, ସେ କୋଭିଡ଼ ସେଣ୍ଟର ବୋଲିକି ତାହେଲେ ସେ କୋଭିଡ଼ରେ ରହିଗଲୁ ଧରିକି, ତାହେଲେ ପଇସା ବି ଯାହା କଲେ ଇନକମ୍ କଲୁ, ସିଏ ତାହେଲେ ଗାଡ଼ି ମେସିନ୍ ଲୋଡ଼୍ କଲେ, କିନ୍ତୁ ପଇସା ଆମ ପାଖରେ ମିଳିଲାନି। ଯେଉଁ ପଇସା ବି ହଁ ଦେବୁ କହିଲେ, ଆମକୁ ବି କହିଛନ୍ତି ଯେ 35 ଟଙ୍କା ହଁ କାଟିଛି, ଲେବରକୁ ତୁମେ ସବୁ ଦେବି, ଲେବରକୁ ସବୁ ବାଟିଣ କରିଦେବି ବୋଲିକି ଏମିତି ଜମା କରିଦେଇଛନ୍ତି ପଇସା ତାଙ୍କର। କ'ଣ ନା ଆମେ ୟୁନିଅନ୍କୁ ଧରିଦେଲୁ, ୟୁନିଅନ୍ କହିଲା ନା ଆମ ତୁମ ପଇସା ତୁମେ ବଣ୍ଟା ହେବ, କେତେ କେତେ ଟଙ୍କା ଅଛି ନା କହିଲେ 23 କୋଟି ଟଙ୍କା ଅଛି, 23 କୋଟି ଟଙ୍କା ଅଛି ଯଦି କହିଲେ, ଯଦି ସେ ଟଙ୍କା ଆମ ଧୀର କତିରେ ଅଛି କହିଲେ, କିନ୍ତୁ ଆମ ପ୍ରୀତିରଞ୍ଜନ ଯିଏ ଗୋଟେ ବିଧାୟକ ସିଏ କହିଲେ 80 ଟଙ୍କା ବୋଲି, ସେଠୁ ଆମ ୟୁନିଅନ୍ରେ ଅଛି, ସେ ଯଦି କହିଲେ, ଯଦି ଆମେ ଯଦି କାମ ହଁ ତାହେଲେ ଦେବେ, ଯଦି ଆପଣ ଆମେ ଗରିବ ଦୁଃଖ ଯାହା ଯେମିତି ଚଳିବା, ଆଉ କାମ ଧନ୍ଦା କିଛି ନାହିଁ, ଆମେ ତ ସେଇ ଲୋଡ଼ିଂ ମାଇନସର କାମ ସେତିକିଟା ରହିଲା, ତାପରେ ସେ ଟଙ୍କା ବି ଆଉ କାଇଁ ଏପର୍ଯ୍ୟନ୍ତ ବି ନାହିଁ ନା ଯିବାତିକି, ତଥାପି କାମ ଦେଲାନି, ତ ଲେବରକୁ ତଥାପି ପୁରେଇଲାନି, କେତେ 300 ଭଳିଆ ଲେବର ପୁରେଇଲାନି, କିନ୍ତୁ ଆମେ ଯେଉଁ ରହିଛୁ ଆମେ ସେ ଲେବରକୁ ଆମେ ପୁରେଇ ଡାକିକି ଆଉ ପୁରେଇ ନାହାନ୍ତି। ଯାହା ଜଣାପଡ଼ୁଛି ଏଠି ହକ ନାର୍ଯ୍ୟ ଦାବି ମାଗିବାରୁ ଛଟେଇ ହେଲେ, ଦାବି ମାଗିବାରୁ ଛଟେଇ କଲେ, ଶ୍ରମିକ ବୋଲି ମେସିନ୍ ଲାଗିଲେ, ମେସିନ୍ ଲଗେଇ ମିଳିଲାନି ନା, ମେସିନ୍ ଲୋଡ଼୍ ବି କିଛି ମିଳିନାହାନ୍ତି। କି ଆମର ହେଲା କିଏ ଗୋବିନ୍ଦ ମହାନ୍ତ, ତାକୁ ଜଣେଇଛୁ ପଇସା ଟିକେ ଆମକୁ ଦିଅନ୍ତୁ, ଆମର ଟିକେ ଯାହା ଚଳିବା ପାଇଁ ତାର ଅସୁବିଧା ହେଉଛି, ଘରେ ଦେଖୁଛନ୍ତି ମୂଲ ନୋଗେଇ ଖାଉଛୁ। ଆଉ ଆମ ଦାନିଆବୁ ଆସିଥିଲେ ଆମ କାଜୁ ଜଙ୍ଗଲ ଗୋଟେ ମିଟିଂ କରୁଥିଲା, ସିଏ କାଜୁ ଜଙ୍ଗଲ ଭିତରେ ସିଏ ପଶିଲା, ସେ ପଶିକି ଆମେ କହିଲା ସାର୍ ତାହେଲେ ଏମିତି ଆଉ ପଡ଼ି ରହିଛୁ ସାର୍, କ'ଣ କେମିତି କାମ କରିକି କ'ଣ କରି ଚଳିବୁ, ସିଏ ବି କହିଲେ ଯେ ହଁ ତୁମ ପଇସା ଦିଆହେବ, ଆଉ ଦେଉଛନ୍ତି କାହିଁକି ନା ଆମେ ଆସିକି ଦେଇ ଏ ହାସି ହେଇଗଲାଣି ସାର୍, 2 ବର୍ଷ ହେଇଗଲାଣି ପଇସା ମିଳୁନି, କାମ ମିଳୁନି, ନାହିଁ ଚଳୁଛ କେମିତି, ତାହେଲେ ଏଇ ଲୁଣ ନଗେ ଶାଗ ପଖାଳ ଏମିତି ଖାଇକି ଚଳୁଛୁ, କ'ଣ କରିବି ସାର୍? ନ୍ୟାୟ ନଦେଲେ ଆମେ ରାଜରାସ୍ତାକୁ ଉପରକୁ ଚଢ଼ିବୁ ଧରିକି, ତାହେଲେ ଆଇନ କାନୁନ ଗୋଟେ ମାଗିବ, ଆପଣ ଯୋଉଟା କରିବେ ସିଏ ଆଉ।